ନମସ୍କାର ଦର୍ଶକ ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା ଯୋଗ ଆଜି ଜୁନ୍ ଏକୋଇଶ ତାରିଖ ମଙ୍ଗଳବାର ବିଶ୍ୱ ଯୋଗ ଦିବସ ଜୁପିଟର ଆନ୍ତର୍ଜାତୀୟ ବିଦ୍ୟାଳୟ ରାୟଗଡ଼ା ପରିସରରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି ଏହି ଅବସରରେ ପତଞ୍ଜଳି ଯୋଗ କେନ୍ଦ୍ର ହରିଦ୍ୱାର ପ୍ରମୁଖ ଯୋଗାଚାର୍ଯ୍ୟ ଶ୍ରୀ ରାଜେଶଜୀ ଉପସ୍ଥିତ ରହି ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟତ୍ରୀମାନଙ୍କୁ ଯୋଗ ପ୍ରାଣାୟାମ ଶିକ୍ଷା ଦେବା ସହ ଦେଶରେ ଶାନ୍ତି ପ୍ରତିଷ୍ଠା ସହ ମନୁଷ୍ୟର ମାନସିକ ଶାରୀରିକ ଏବଂ ଆଧ୍ୟାତ୍ମିକ ବିକାଶର ଏକମାତ୍ର ମାଧ୍ୟମ ଯୋଗ ବୋଲି ମନ୍ତବ୍ୟ ଦେଇଥିଲେ ଏହି ଅବସରରେ ବିଶ୍ୱ ଶାନ୍ତି ପାଇଁ ଏକ ଯଜ୍ଞର ଆୟୋଜନ ମଧ୍ୟ କରାଯାଇଥିଲା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଯୋଗ ହିଁ ମାନବୀୟତାର ସନ୍ଦେଶ ବହନ କରୁଥିବା ଅଭିନନ୍ଦନ ପତ୍ର ସବ ପ୍ରସ୍ତୁତ କରି ସୁଦୂର ଅଷ୍ଟ୍ରେଲିଆର ମେଲବର୍ଣ୍ଣ ସହର ଏବଂ ଭିଏତ୍ନାମର ହେନୋଇ ସହରର କିଛି ନିର୍ଦ୍ଦିଷ୍ଟ ବିଦ୍ୟାଳୟକୁ ପଠାଇବାର ପ୍ରୟାସ କରାଯାଇଛି ଏହି କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ବିଦ୍ୟାଳୟ ତରଫରୁ ରାୟଗଡ଼ା ସହରସ୍ଥିତ ବିଭିନ୍ନ ବିଦ୍ୟାଳୟକୁ ନିମନ୍ତ୍ରଣ କରାଯାଇଥିଲା ଏହି ନିମନ୍ତ୍ରଣ ରକ୍ଷା କରି ଗୋବିନ୍ଦ ଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ଛାତ୍ର ତଥା ଶିକ୍ଷକ ଯୋଗ ଦେଇଥିଲେ ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ଗୋବିନ୍ଦ ପ୍ରସାଦ ରଥ ଏହି କାର୍ଯ୍ୟକ୍ରମରେ ଯୋଗଦେବା ସହ ଯୋଗାଭ୍ୟାସ ମଧ୍ୟ କରିଥିଲେ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପଣ୍ଡା ଏବଂ ଉପଦେଷ୍ଟା ଶ୍ରୀଯୁକ୍ତ ସୂର୍ଯ୍ୟ ନାରାୟଣ ତ୍ରିପାଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ସହ ଯୋଗ ସମ୍ପର୍କିତ ସଂସ୍କୃତ ଶ୍ଳୋକ ପରିବେଷଣ କରାଯାଇଥିଲା ବିଗତ ଦିନର ପ୍ରମୁଖ ଭାରତୀୟ ଯୋଗଗୁରୁମାନଙ୍କ ଏକ ଚିତ୍ର ପ୍ରଦର୍ଶନୀର ଆୟୋଜନ କରାଯିବା ସହ ସେମାନଙ୍କ ବିଷୟରେ ବିବରଣୀ ମଧ୍ୟ ପ୍ରଦାନ କରାଯାଇଥିଲା ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟତ୍ରୀ ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ